ଜଣେ ଛାତ୍ର ମନ ଦୁଃଖ କରି ଶିକ୍ଷକଙ୍କୁ କହିଲା, ଆଜ୍ଞା, ଛାତ୍ରାବାସରେ ମୋ ସହପାଠୀଙ୍କ ସହିତ ଏକାଠି ରହିବା ଆମ ଲାଗି ସମ୍ଭବ ନୁହେଁ। ଶିକ୍ଷକ ପଚାରିଲେ, କାହିଁକି? ତରୁଣ କହିଲା, ମୋ ବନ୍ଧୁ ମୋତେ ସର୍ବଦା ସନ୍ଦେହ କରୁଅଛି। ତାଙ୍କର ଯାହା କିଛି ବି ହଜିଗଲେ ସେ ମୋତେ ଚୋର ବୋଲି ଭାବୁଛନ୍ତି। ଶିକ୍ଷକ କହିଲେ, ଏଥିରେ ତୁମେ ବ୍ୟତିବ୍ୟସ୍ତ ହେବାର ବିଶେଷ କିଛି ନାହିଁ। ଏବେ ମୋ ଠାରୁ ଗପଟିଏ ଶୁଣ। ଜଣେ ବ୍ୟକ୍ତି ଏକୁଟିଆ ଜଙ୍ଗଲ ରାସ୍ତାରେ ଯାଉଥିଲା। ହଠାତ୍ ସେ କିଛି ଶବ୍ଦ ଶୁଣି ଭୀଷଣ ଡରିଯାଇ ଏକ ବୁଦାମୂଳରେ ଲୁଚିଗଲା। କିଛି ସମୟ ପରେ ସେଠାରେ ପହଞ୍ଚିଲେ ଦଳେ ଚୋର। ସେମାନେ ସେଠାରେ ଚୋରି ମାଲ ବାଣ୍ଟିବାକୁ ଲାଗିଲେ। ଏତିକିବେଳେ ସେମାନଙ୍କ ଭିତରୁ ଜଣେ ସେହି ବ୍ୟକ୍ତିଙ୍କୁ ଦେଖି ପକାଇଲା। ସେମାନେ ତାଙ୍କୁ ଘେରିଗଲେ। ତେବେ ଚୋରମାନେ ଭାବିଲେ ଯେ ସେ ମଧ୍ୟ ସେମାନଙ୍କ ଭଳି ଜଣେ ଚୋର। ତାହା ହୋଇନଥିଲେ ଏ ଜଙ୍ଗଲ ବୁଦା ଭିତରେ କାହିଁକି ଲୁଚି ବସିଥାନ୍ତା? ଚୋରମାନେ ତାଙ୍କୁ ଦୁଇ ପାହାର ଦେଇ କହିଲେ, ଶୀଘ୍ର ଏ ଜାଗା ଛାଡ଼ିକି ଚାଲିଯା। ଚୋରଙ୍କ ହାତରୁ ପ୍ରାଣ ବଞ୍ଚାଇ ବ୍ୟକ୍ତି ଜଣକ ଗୋଟେ ନିଶ୍ୱାସରେ ସେଠାରୁ ପଡ଼ିଗଲେ। ଜଙ୍ଗଲ ପରେ ଆସିଲା ଗୋଟିଏ ଗାଁଟିଏ। ଗାଁ ମନ୍ଦିରରେ ଧର୍ମଚର୍ଚ୍ଚା ଚାଲିଥିଲା। ସେ ବ୍ୟକ୍ତିଙ୍କ ପିଣ୍ଡରେ ପ୍ରାଣ ପଶିଲା। ଧର୍ମଚର୍ଚ୍ଚା ପରେ ଭୋଜନର ବ୍ୟବସ୍ଥା ଥିଲା। ସମସ୍ତେ ଖାଇବା ପାଇଁ ବସିଗଲେ। ସେହି ବ୍ୟକ୍ତି ବି ଧାଡ଼ିରେ ବସିଗଲେ। ଜଣେ ଭକ୍ତ ତାଙ୍କୁ ଦେଖି କହିଲା, ଏ ନବାଗତ ମହାଶୟ ନିଶ୍ଚିତ ଜଣେ ଯାତ୍ରୀ। ତାଙ୍କୁ ଖାଇବାକୁ ଦେବା ସହିତ ମନ୍ଦିରର ଅତିଥି କକ୍ଷରେ ତାଙ୍କ ରହିବାର ବ୍ୟବସ୍ଥା କର। ଗପ କହିସାରି ଶିକ୍ଷକ କହିଲେ, ଯାହାର ମନ ଯେମିତି ସେ ଅନ୍ୟକୁ ସେଇଭଳି ଭାବେ। ତେଣୁ ତୁମ ସହିତ ରହିଥିବା ବନ୍ଧୁ ନିଜକୁ ସୁଧାରିବା ଦରକାର। ତୁମେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।